ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା। ମୋ ସ୍କୁଲ ବେଳର ସାଙ୍ଗର ଆଜି ମ୍ୟାରେଜ୍ ପାର୍ଟି ଅଛି, ତ ସେଥିପାଇଁ ମୁଁ ବାହାରି ଆସିଛି। ତ ଗିଫ୍ଟ ଦୋକାନରେ କିଛି ଗୋଟେ ଗିଫ୍ଟ କିଣିଲି। କ'ଣ ଆଉ ଗିଫ୍ଟ କିଣିବି? ରାଧାକୃଷ୍ଣର ମୂର୍ତ୍ତି ହିଁ ଗୋଟେ ଦେଲି ନା। ଯେମିତି ରାଧାକୃଷ୍ଣ ସବୁବେଳେ ସାଙ୍ଗରେ ରହିଛନ୍ତି, ମୋ ସାଙ୍ଗ ଆଉ ତା ହଜବେଣ୍ଡ ସବୁବେଳେ ଏମିତି ସାଙ୍ଗରେ ରୁହନ୍ତି। ତାପରେ ବାସ୍, ଆମେ ଆସିକି ପହଞ୍ଚିଗଲେ ତାଙ୍କ ମଣ୍ଡପ ପାଖରେ। ତ ମଣ୍ଡପ ପାଖରେ ପହଞ୍ଚିକି ଆମେ ଭିତରକୁ ଗଲେ। ମୋ ସାଙ୍ଗମାନେ ଆସିକି ସେତେବେଳକୁ ଅଲରେଡ଼ି ନାହିଁ ତାକୁ ମିଟ୍ କରିସାରିଲେନି, ତ ମୁଁ ମିଟ୍ କରିନଥିଲି। ତ ଯାଇକି ତାକୁ ଗିଫ୍ଟ ଦେଇ ଦେଇକି ତା ସାଙ୍ଗରେ ଟିକେ କଥାବାର୍ତ୍ତା ଏମିତି ହେଲେ। ସ୍କୁଲ ବେଳର ସାଙ୍ଗ ସହ ଦେଖା ହେବା ବହୁତ ହି ଖୁସିର କଥା। ତ ଏତେ ଦିନ ପରେ ଦେଖିକି ଆମେ ଟିକେ ଦୁଇ ସାଙ୍ଗ ଗପସପ ହେଲୁ। ତାପରେ ଆସିକି ଆଉ ଗୋଟେ ସାଙ୍ଗ ସାଙ୍ଗରେ ଦେଖା ହେଲା। ଇଏ ଏବେ ଟିଚର୍ ଅଛି, ତା ହଜବେଣ୍ଡ ବି ଟିଚର୍ ଅଛନ୍ତି। ତ ତା ହଜବେଣ୍ଡଙ୍କ ଦେହ ଭଲ ନଥିଲା, ତ ସେଥିପାଇଁ ସେ ଟିକେ ଜଲ୍ଦିରେ ପଳେଇଲା। ତ ତା ସହ ଟିକେ ମିଟ୍ କରିସାରିଲା ପରେ ଆମର ଆଉ ଯେତିକି ବାକି ସାଙ୍ଗସାଥି ଥିଲେ, ତାଙ୍କ ସାଙ୍ଗରେ ବି ଦେଖା ହେଲା। ମାନେ ସବୁ ଆମ ସ୍କୁଲ ବେଳ ସାଙ୍ଗ, ବହୁତ ହି ମନେ ପଡ଼ୁଥାଏ। ସ୍କୁଲ ବେଳ କଥା ପୁରା ମନେ ପଡ଼ିଯାଇଥାଏ ସବୁ ସାଙ୍ଗ ଦେଖି। ଆଉ ତ କିଛି ସାଙ୍ଗ ଆସିନଥିଲେ, ତ ସେ ଟିକେ ଜଲ୍ଦିରେ ପଳେଇଲା ତା ହଜବେଣ୍ଡଙ୍କ ଦେହ ଭଲ ନଥିଲା ବୋଲି। ଏଠି ସମସ୍ତଙ୍କୁ ବାଇ କହିକି ତାପରେ ସେମାନେ ବି ସବୁ ପଳେଇଲେ। ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଆମେ ଖାଇନଥିଲୁ, ସେମାନେ ଖାଇକି ପଳେଇଥିଲେ। ଟିକେ ଲେଟ୍ରେ ଯାଇଥିଲୁ, ଆମେ ଟିକେ ଖାଇଦେଲୁ। ତାପରେ ଆଉ କ'ଣ, ଯିବା ବେଳେ ଗୋଟେ ରିଲ୍ସ ନହେଲେ କ'ଣ ହବ? ତାପରେ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ବାହାରି ଆସିଲୁ। ଆଉ ବହୁତ ହି ଥଣ୍ଡା ପଡ଼ୁଥିଲା। ଏତେ ଥଣ୍ଡାରେ ଆଉ କିଛି